ଆସ ପାଠ ପଢ଼ିବା ଭଲ ମଣିଷ ହେବା। ହ୍ୟାଲୋ ପିଲାମାନେ, ଆଜି ଆମେ ଇଂରାଜୀର ଦୀର୍ଘୌକାର ମାତ୍ରା ବିଷୟରେ ପଢ଼ିବା, ଲେଖିବା, ବୁଝିବା ଏବଂ ଏହା ସହିତ ଦୀର୍ଘୌକାର ମାତ୍ରାର ଶବ୍ଦ ପଢ଼ିବା, ଲେଖିବା ଓ ବୁଝିବା। କେ ଓ କୁ, କେ ଏଚ୍ ଓ ଖୁ, ଜି ଓ ଗୁ, ଜି ଏଚ୍ ଓ ଘୁ, ସି ଏଚ୍ ଓ ଚୁ, ସି ଏଚ୍ ଏଚ୍ ଓ ଛୁ, ଜେ ଓ ଜୁ, ଜେ ଏଚ୍ ଓ ଝୁ, ଟି ଓ ଟୁ, ଟି ଏଚ୍ ଓ ଠୁ, ଡି ଓ ଡୁ, ଡି ଏଚ୍ ଓ ଢୁ, ଏନ୍ ଓ ଣୁ, ଟି ଓ ତୁ, ଟି ଏଚ୍ ଓ ଥୁ, ଡି ଓ ଦୁ, ଡି ଏଚ୍ ଓ ଧୁ, ଏନ୍ ଓ ନୁ, ପି ଓ ପୁ, ପି ଏଚ୍ ଓ ଫୁ, ବି ଓ bu, ବି ଏଚ୍ ଓ ଭୁ, ଏମ୍ ଓ ମୁ, ୱାଇ ଓ ଜୁ, ୱାଇ ଓ ୟୁ, ଆର୍ ଓ ରୁ, ଏଲ୍ ଓ ଲୁ, ଏସ୍ ଏଚ୍ ଓ ସୁ, ଏସ୍ ଏଚ୍ ଓ ସୁ, ଏସ୍ ଓ ସୁ, ଏଚ୍ ଓ ହୁ, କେ ଏସ୍ ଏଚ୍ ଓ କ୍ୟୁ। ବର୍ତ୍ତମାନ ଆମେ ଦୀର୍ଘୌକାର ମାତ୍ରାର ଶବ୍ଦ ପଢ଼ିବା, ଲେଖିବା ଓ ବୁଝିବା। ଏହାକୁ ପିଲାମାନେ ତମେ ଧ୍ୟାନ ସହକାରେ ପଢ଼ ଓ ଖାତାରେ ନୋଟ୍ କରିକି ରଖ। କେ ଓ ପି ଏ କୂପ, ଆର୍ ଓ ପି ଏ ରୂପା, ଡି ଏଚ୍ ଓ ପି ଏ ଧୂପ, ଡି ଓ ଟି ଏ ଦୂତ, ଏସ୍ ଏଚ୍ ଓ ଏଲ୍ ଏ ଶୂଲ, ପି ଓ ଜେ ଏ ପୂଜା, ଡି ଏଚ୍ ଓ ଏଲ୍ ଆଇ ଧୂଳି, ବି ଏଚ୍ ଓ ଏମ୍ ଆଇ ଭୂମି, ଏମ୍ ଓ କେ ଏ ମୁକ, ଏମ୍ ଓ ଏସ୍ ଏଚ୍ ଆଇ କେ ଏ ମୂଷିକ, ଏନ୍ ଓ ଟି ଏ ଏନ୍ ଏ ନୂତନ, ବି ଏଚ୍ ଓ ଏସ୍ ଏଚ୍ ଏ ଏନ୍ ଏ ଭୂଷଣ। Thanks for watching. Subscribe my YouTube channel.